ଇଏ କୌଣସି ସାମରିକ କିମ୍ବା ଅସ୍ତ୍ରଶସ୍ତ୍ର ଜନିତ ବିପଦ ନୁହେଁ, ବରଂ ଏ ବିପଦ ଆସିବ ଆକାଶରୁ। ଚୀନର ଗୋଟିଏ ସ୍ପେସ୍ ଷ୍ଟେସନ ଆଉ 4 ସପ୍ତାହ ଭିତରେ ପୃଥିବୀରେ କ୍ରାସ୍ କରିବ, ଅର୍ଥାତ୍ ଖସି ପଡ଼ିବ। ଏବେ ଏ ଖବରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, କାରଣ ଏହି ସ୍ପେସ୍ ଷ୍ଟେସନ ସ୍ପେସ୍ ଏଜେନ୍ସିମାନଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଆଉ ସବୁଠାରୁ ବଡ଼ ବିପଦର କାରଣ ହେଲା, ଏବେ ବୈଜ୍ଞାନିକମାନେ ଏକଥାର ଏକଦମ ଅନୁମାନ କରିପାରୁନାହାନ୍ତି ଯେ ସ୍ପେସ୍ ଷ୍ଟେସନର ଧ୍ୱଂସାବିଶେଷ ପୃଥିବୀର କେଉଁ ସ୍ଥାନରେ ପଡ଼ିବ ଆଉ ଠିକ୍ କେଉଁ ସମୟରେ ପଡ଼ିବ। ଦେଖନ୍ତୁ ଏହି ରିପୋର୍ଟ। ଆକାଶରୁ ଖସିବ ବିପଦ, ନିୟନ୍ତ୍ରଣ ବାହାରେ ଚୀନର ସ୍ପେସ୍ ଷ୍ଟେସନ, କ୍ରାସଲ୍ୟାଣ୍ଡ କରିବ ଚୀନର ମହାକାଶ କେନ୍ଦ୍ର। 4 ସପ୍ତାହ ଭିତରେ ଦୁର୍ଘଟଣା ଆଶଙ୍କା। ବିପଦ ମେଡ୍ ଇନ୍ ଚାଇନା। କିଛି ଏମିତି ହିଁ ବିପଦ ନେଇ ପୃଥିବୀକୁ ଆସିପାରେ ଚୀନର ସ୍ପେସ୍ ଷ୍ଟେସନ ଟିଆଙ୍ଗୋଙ୍ଗ 1। ଚୀନର ଏହି ସ୍ପେସ୍ ଷ୍ଟେସନର କଣ୍ଟ୍ରୋଲ ମେକାନିଜିମ୍ ପୁରା ଖରାପ ହୋଇସାରିଛି ଆଉ ଏହା ସ୍ପେସ୍ ଏଜେନ୍ସି ମାନଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଆଶଙ୍କା କରାଯାଉଛି ଯେ ଚଳିତ ମାର୍ଚ୍ଚ ମାସ 24 ତାରିଖରୁ ଏପ୍ରିଲ ଦ୍ୱିତୀୟ ସପ୍ତାହ ଭିତରେ ଏ ସ୍ପେସ୍ ଷ୍ଟେସନ କୌଣସି ବି ସମୟରେ କ୍ରାସ୍ ହୋଇ ପୃଥିବୀ ଉପରେ ଖସିପାରେ। ତେବେ କେତେବେଳେ ଖସିବ ସ୍ପେସ୍ ଷ୍ଟେସନ, ପୃଥିବୀର କେଉଁ ସ୍ଥାନରେ କରିବ କ୍ରାସ୍, ଏହାଦ୍ୱାରା କେତେ ହେବ କ୍ଷୟକ୍ଷତି, ଏଯାଏଁ ଏସବୁ ପ୍ରଶ୍ନର ସଠିକ ଉତ୍ତର ମିଳିନାହିଁ। ଏ ବାବଦରେ ବୈଜ୍ଞାନିକମାନେ ବି ସନ୍ଦିହାନ। ସ୍ପେସ୍ ଷ୍ଟେସନ କ୍ରାସ୍ କରିବାର ସ୍ଥାନ, ସମୟ ଓ ଏହା ଫଳରେ ସମ୍ଭାବ୍ୟ କ୍ଷୟକ୍ଷତି ବାବଦରେ ବୈଜ୍ଞାନିକମାନେ ଆଦୌ କୌଣସି ସଠିକ ଅନୁମାନ କରିପାରୁନାହାନ୍ତି। ତେବେ ଅନୁମାନ କରାଯାଉଛି ଯେ ଉତ୍ତର ଚୀନ, ମିଡିଲ ଇଷ୍ଟ, ମଧ୍ୟ ଇଟାଲୀ, ଉତ୍ତର ସ୍ପେନ୍, ନ୍ୟୁଜିଲାଣ୍ଡ ବା ଦକ୍ଷିଣ ଆଫ୍ରିକାର କେତେକ ଭାଗରେ କ୍ରାସ୍ ହୋଇପାରେ ସ୍ପେସ୍ ଷ୍ଟେସନ। କେତେକ ବୈଜ୍ଞାନିକ ଏକଥା ବି କହୁଛନ୍ତି ଯେ ପୃଥିବୀର ବାୟୁମଣ୍ଡଳ ସହ ସଂସ୍ପର୍ଶରେ ଆସିବା କ୍ଷଣି ଏହି ସ୍ପେସ୍ ଷ୍ଟେସନର ପ୍ରାୟ 40% ଅଂଶ ଜଳିଯିବ, କିନ୍ତୁ 60% ଅଂଶ ରହିଯିବ, ଯାହା ସିଧା ଆସି ପୃଥିବୀ ପୃଷ୍ଠରେ ବାଡ଼େଇ ହେବ। ଏହା ଫଳରେ ସବୁଠାରୁ ବଡ଼ ବିପଦ ରହିବ ସେହି ରାସାୟନିକ ସବୁରୁ ଯାହା ସେହି ସ୍ପେସ୍ ଷ୍ଟେସନରେ ଅଛି। ଅନୁମାନ କରାଯାଉଛି ଯେ ଟିଆଙ୍ଗୋଙ୍ଗ 1ରେ ରେଡିଓ ଆକ୍ଟିଭ ପଦାର୍ଥ ଅଛି, ଯାହାର ରେଡିଓ ଆକ୍ଟିଭିଟି ଅନ୍ତରୀକ୍ଷରେ ବଢ଼ି ଚାଲିଛି। ଆଉ କ୍ରାସ୍ ହେଲେ ଏହି ରେଡିଓ ଆକ୍ଟିଭ କେମିକାଲ ପୃଥିବୀରେ ବ୍ୟାପି ଯାଇପାରେ। ଇଏ ସେହି ବିପଦ ଯାହାକୁ ଏବେ ସାରା ବିଶ୍ୱ ଡରୁଛି। Bureau report, news 18 Odia.